ସାର୍ ଅଣ୍ଟା ବିନ୍ଧା ହେଉଛି, ଟିକେ ଫଟୋ କରି ଦେଖନ୍ତୁ ତ। ସାର୍ ଆପଣ ଲାଷ୍ଟ ଟାଇମ୍ ବ୍ୟାୟାମ କରିବାକୁ କହିଥିଲେ, କିନ୍ତୁ ମୁଁ ଯେବେ ଯେବେ ଟିକେ ବ୍ୟାୟାମ କରିବା ଆରମ୍ଭ କରୁଛି ଅଣ୍ଟା ବିନ୍ଧା ପୁଣି ଷ୍ଟାର୍ଟ ହେଇଯାଉଛି, ତ ମୁଁ ଆଉ ବ୍ୟାୟାମ କରୁନି। କ'ଣ ଆପଣ ବି ଏମିତି ଭାବନ୍ତି? ଅଣ୍ଟା ବିନ୍ଧା ହେଲା ମାତ୍ରେ କ'ଣ ଆମକୁ ଏକ୍ସରେ MRI କରିକି ଦେଖିବା ଦରକାର ଯେ କ'ଣ ହେଇଛି? କ'ଣ ଅଣ୍ଟା ବିନ୍ଧା ସହିତ ବ୍ୟାୟାମର କିଛି ସମ୍ପର୍କ ଅଛି ଯେ ଆମେ ବ୍ୟାୟାମ କଲେ ଅଣ୍ଟା ବିନ୍ଧା ବଢ଼ିଯିବ? ଚାଲନ୍ତୁ ଏହି ଭିଡ଼ିଓରେ ଅଣ୍ଟା ବିନ୍ଧା ସମ୍ବନ୍ଧୀୟ କିଛି ଭ୍ରାନ୍ତି ଧାରଣା ଦୂର କରିବା ଆଉ କିଛି ନୂଆ ଜିନିଷ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ଦ୍ୱାରା ଅଣ୍ଟା ବିନ୍ଧାର କିଛି ରେଡ୍ ଫ୍ଲାଗ୍ ସାଇନ୍ ବିଷୟରେ ଜାଣିବା, ଯାହା ଜାଣିବା ମାତ୍ରେ ହିଁ ଆପଣ ନିଜ ନିକଟସ୍ଥ ଡକ୍ଟରଙ୍କ ସହିତ ପରାମର୍ଶ ନେବା ନିହାତି ଜରୁରୀ ହୋଇଯାଏ। ଗୁରୁତର ଆଘାତର ଇତିହାସ, ଓଜନ ହ୍ରାସ ଓ କ୍ୟାନ୍ସରର ଇତିହାସ, ଜ୍ୱର, ଦୀର୍ଘମିଆଦୀ ଧରି ଷ୍ଟିରଏଡ୍ ବ୍ୟବହାର କରିବା କିମ୍ବା ଇଞ୍ଜେକ୍ସନ ଡ୍ରଗ୍ସର ଆଡିକ୍ଟ, 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିରେ ପ୍ରଥମ ଥର ଗୁରୁତର ପେନ୍ ହେବା, ଅଚାନକ ମଳମୂତ୍ରର ନିୟନ୍ତ୍ରଣ ହରାଇବା, ସାଡାଲ ଆନାସ୍ଥେସିଆ ବା ଗୋଡ଼ର ଉପର ଅଂଶର ଅନୁଭୂତି ହରାଇବା ଏବଂ ନିମ୍ନ ଅଙ୍ଗର ଦୁର୍ବଳତା। ପ୍ରଥମ ଧାରଣା, ଅଣ୍ଟା ବିନ୍ଧା ହେଲେ ବିଶ୍ରାମ ନେବା ଦରକାର। ଏହା ସତ୍ୟ, ଅଣ୍ଟା ବିନ୍ଧା ହେଲେ ପ୍ରଥମ 24ରୁ 48 ଘଣ୍ଟା ବିଶ୍ରାମ ନେବା ଦରକାର, କିନ୍ତୁ ଅତ୍ୟଧିକ ବିଶ୍ରାମ ଅଣ୍ଟା ବିନ୍ଧାକୁ ଦୀର୍ଘମିଆଦୀ ପାଇଁ ଅଗ୍ରସର କରିଦେଇଥାଇପାରେ। ପ୍ରଥମ 24ରୁ 48 ଘଣ୍ଟା ବିଶ୍ରାମ ନେଲା ପରେ ଧୀରେ ଧୀରେ ଚଲାବୁଲା କରିବା ଓ ନିଜ ରୁଟିନ୍ ଲାଇଫକୁ ଫେରିଯିବାକୁ ଚେଷ୍ଟା କରିବା। ଦ୍ୱିତୀୟ ଧାରଣା, ଅଣ୍ଟା ବିନ୍ଧା ସବୁବେଳେ ଆଘାତ ସହିତ ହିଁ ଜଡ଼ିତ ଥାଏ। 70ରୁ 80% ଅଣ୍ଟା ବିନ୍ଧାର ମୁଖ୍ୟ କାରଣ ଲୁମ୍ବୋସାକ୍ରାଲ ସ୍ପ୍ରେନ୍ ବା ଅଣ୍ଟାର ମାଂସପେଶୀ ଟାଣି ହୋଇଯିବା, କିନ୍ତୁ ଏହାର ମାନେ ନୁହେଁ ଯେ ପ୍ରତି ଅଣ୍ଟା ବିନ୍ଧା ଆଘାତ ସହିତ ହିଁ ଜଡ଼ିତ ଥାଏ। ବୟସଜନିତ ଅଣ୍ଟା ବିନ୍ଧା ଓ ବହୁତ ସମୟ ଯାଏଁ ବଙ୍କା ପୋଶ୍ଚରରେ ବସିଲେ ମଧ୍ୟ ଅଣ୍ଟା ବିନ୍ଧା ହୋଇପାରେ ଓ ଏହା ଛଡ଼ା ଅଣ୍ଟା ବିନ୍ଧା ପାଇଁ ବହୁତ ସାରା କାରଣ ମଧ୍ୟ ଅଛି। ତୃତୀୟ ଧାରଣା, ବ୍ୟାୟାମ କଲେ ଅଣ୍ଟା ବିନ୍ଧା ବଢ଼ିଥାଏ। ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଅଣ୍ଟାର ମାଂସପେଶୀ ଓ ହାଡ଼ ଶକ୍ତ ହୋଇଥାଏ, ଯାହାଦ୍ୱାରା କି ଏହା ଅଣ୍ଟା ବ୍ୟଥାକୁ କମ୍ କରାଇଥାଏ, କିନ୍ତୁ ହଠାତ୍ ବା ଅତ୍ୟଧିକ ବ୍ୟାୟାମ କରିବା ଦ୍ୱାରା ଅଣ୍ଟାର ମାଂସପେଶୀ ଟାଣି ହୋଇ ଆଘାତ କରିଥାଇପାରେ, ଯାହା ପାଇଁ ଅଣ୍ଟା ବ୍ୟଥା ବଢ଼ିପାରେ। ତ ସେଥିପାଇଁ ଆମେ ହଠାତ୍ ଓ ଅତ୍ୟଧିକ ବ୍ୟାୟାମ ନ କରି ପ୍ରତିଦିନ ଅଳ୍ପ ଅଳ୍ପ କରି ବ୍ୟାୟାମ କରିବା ଉଚିତ। ଚତୁର୍ଥ ଧାରଣା, କଠିନ ଭୂପୃଷ୍ଠ ବା ସର୍ଫେସ୍ରେ ଶୋଇଲେ ଅଣ୍ଟା ବ୍ୟଥା ଦୂର ହୋଇଥାଏ। ଏହା ଏକ ଭୁଲ ଧାରଣା। ଲ୍ୟାନ୍ସେଟ୍ର ଷ୍ଟଡିରୁ ଜଣାପଡ଼ିଛି ଯେ ମଧ୍ୟମ ଶକ୍ତ ମ୍ୟାଟ୍ରେସ୍ ବା ମିଡିୟମ୍ ଫାର୍ମ ମ୍ୟାଟ୍ରେସ୍ରେ ଆମେ ଶୋଇଲେ ସର୍ବାଧିକ ଲାଭ ଦେଇଥାଏ, କିନ୍ତୁ ନିଜର କମ୍ଫର୍ଟ ହିସାବରେ ଆମକୁ ନିଜ ଗଦିକୁ ବାଛି ଶୋଇବାର ଅଛି। ପଞ୍ଚମ ଧାରଣା, ସବୁ ଅଣ୍ଟା ବ୍ୟଥାର କାରଣ ଜାଣିବା ପାଇଁ ଆମକୁ ଏକ୍ସରେ କିମ୍ବା MRI କରିବା ଦରକାର। ଏହା ଏକ ସମ୍ପୂର୍ଣ୍ଣ ଭୁଲ ଧାରଣା। 70ରୁ 80% ଅଣ୍ଟା ବ୍ୟଥା ମାଂସପେଶୀ ଟାଣି ହୋଇଯିବା ବା ଲୁମ୍ବୋସାକ୍ରାଲ ସ୍ପ୍ରେନ୍ ପାଇଁ ହୋଇଥାଏ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ଅନୁସାରେ କେବଳ ଦୀର୍ଘମିଆଦୀ ଅଣ୍ଟା ବ୍ୟଥା ବା ଯେଉଁ ଅଣ୍ଟା ବ୍ୟଥା 12 ସପ୍ତାହରୁ ଅଧିକ ହୋଇଥିବ ବା ରେଡ୍ ଫ୍ଲାଗ୍ ସାଇନ୍ ଥିବା ଅଣ୍ଟା ବ୍ୟଥା ବା ଅଣ୍ଟା ବ୍ୟଥା ହେବାର 2ରୁ 6 ସପ୍ତାହ ଭିତରେ ଔଷଧ ଖାଇଲା ପରେ ମଧ୍ୟ ଯଦି ଅଣ୍ଟା ବ୍ୟଥା ଭଲ ନ ହେଉଛି, ତାହେଲେ ଆମକୁ ଏକ୍ସରେ MRI କରିବା ଦରକାର ହୋଇପାରେ, କିନ୍ତୁ ସବୁ ଅଣ୍ଟା ବ୍ୟଥା ପାଇଁ ଏକ୍ସରେ MRI କରିବା ଆଦୌ ଜରୁରୀ ନୁହେଁ। ଷଷ୍ଠ ଧାରଣା, ସବୁ ଅଣ୍ଟା ବ୍ୟଥା ପାଇଁ ସର୍ଜରୀ ଦରକାର। ଏହା ଏକ ସମ୍ପୂର୍ଣ୍ଣ ଭୁଲ ଧାରଣା। 80%ରୁ ଅଧିକ ଲୋକମାନେ ସାଧାରଣ ଚିକିତ୍ସାରେ ଅଣ୍ଟା ବ୍ୟଥାରୁ ମୁକ୍ତି ପାଇଥାନ୍ତି। ସପ୍ତମ ଧାରଣା, ସବୁବେଳେ ଚେୟାରରେ ସିଧା ହୋଇ ବସିବା ଦରକାର। ନଇଁ ହୋଇ ବସି ରହିବା ଖରାପ, କିନ୍ତୁ ଦୀର୍ଘ ସମୟ ପାଇଁ ସିଧା ହୋଇ ବସି ରହିବା ଦ୍ୱାରା ପଛ ମାଂସପେଶୀରେ ଯନ୍ତ୍ରଣା ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ସ୍ୱଳ୍ପ ସମୟରେ ଆପଣ ନିଜ ଜାଗାରୁ ଉଠି ଚଲାବୁଲା କରିବା ବା ହାତ ଗୋଡ଼ ହଲାଇବା ଉଚିତ। ଅଷ୍ଟମ ଧାରଣା, ଓଜନିଆ ଜିନିଷ ଉଠାଇବା ଦ୍ୱାରା ଅଣ୍ଟା ବ୍ୟଥା ହୋଇଥାଏ। ସଠିକ୍ ପୋଶ୍ଚରରେ ଜିନିଷ ଉଠାଇଲେ ଅଣ୍ଟା ବ୍ୟଥା ହୋଇନଥାଏ, କିନ୍ତୁ ଅତ୍ୟଧିକ ଓଜନ ବା ଭୁଲ ପୋଶ୍ଚରରେ ଯଦି ଆମେ ଓଜନିଆ ଜିନିଷ ଉଠାଇବାକୁ ଚେଷ୍ଟା କରୁ ତ ଏହା ଅଣ୍ଟା ବ୍ୟଥାର କାରଣ ହୋଇପାରେ। କିଛି ନୂଆ ଜାଣିବାକୁ ପାଇଥିଲେ
चैनल टी सब्सक्राइब करंतु, वीडियो टी लाइक करंतु और सांग मानक सहित निश्चित भाव शेयर करंतु। यार परवर्ती वीडियो रे आमे अंटा बिंधार मुख्य 5 कारण और तार चिन्हट विषय आलोचना करिवा। वीडियो टी मिस न करिया पई चैनल टी सब्सक्राइब करंतु और बेल आइकन को दबाइबा को भूलिबेनी। धन्यवाद।